ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମର ଦେଖନ୍ତୁ ଆସିଯାଇଛି ମାଛ, ସଣ୍ଡେ ସ୍ପେଶାଲ। ଇଏ କି ମାଛ ନା ମୁଁ କହିଦେଉଛି, ଇଏ ହେଉଛି ରୂପଚାନ୍ଦି। ଇଏ ଗାଁରେ ଖାଇଥିଲି, ଆଜି କିନ୍ତୁ ଖାଉଛି ଏ ମାଛ। ଦେଖନ୍ତୁ କେତେ ତାର ମାନେ ସ୍କୋୟାର ଭଳିଆ ପୁରା ପିସ୍ ହେଇଛି, ବଡ଼ ବଡ଼ ପିସ୍। ତା ମାଛକୁ ହଳଦୀ ଲୁଣ ଆଉ ସବୁ ପକେଇକି ଗୋଳେଇ ଦେଲେ, ତାପରେ କଡ଼େଇରେ ତେଲ ଆଡ଼୍ କରିଦେଇକି ତାପରେ ତାକୁ ଇଏ ଏତେ ବଡ଼ ପିସ୍ ଯେ 3 ପିସ୍ରୁ ଅଧିକ ମାନେ ଭାଜି ହେବନି। ଏ ମାଛଟା ବହୁତ ତେଲିଆ, ଖାଇଲେ ପୁରା ପାଟିକି ଚିକେନ୍ ଭଳିଆ ଲାଗିବ। ଏ ମାଛର ଟେଷ୍ଟ ଏଥିରେ ନାହିଁ, ଚିକେନ୍ ମଟନ୍ର ଟେଷ୍ଟ। ଆଉ ଏବେ ତା ମୁଣ୍ଡ ଭଜା ହେଲା, ତାପରେ ଆଳୁକୁ ଭାଜି ଦେଇଛି ଏଠି। ତାପରେ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗୋଲା ରସୁଣ, ଅଦା ଆଉ ଟିକେ ଜିରା, ସୋରିଷ ଆଉ ଏ ଡାଲଚିନି, ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟମାଟୋ ତାକୁ ଏଡ଼୍ କରିଦେଇକି ତାକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏପଟେ ଆଳୁ ଭଜା ହେଉଛି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଦେଖନ୍ତୁ ମାଛ ଭଜା, ଏଠି ଆଳୁ ଭାଜିକି ରଖିଦେଇଛି, ମାଛ ଭାଜିକି ରଖିଦେଇଛି। ଏବେ ଚାଲନ୍ତୁ ତରକାରୀ କରିବା। ପିଆଜ ପକାଇ ଦେଇଛି, ପିଆଜ ଟିକେ ନରମି ଗଲା ପରେ ତାପରେ ମସଲା ଆଡ଼୍ କରିଦେବା, ତାପରେ ଟମାଟୋ ଆଡ଼୍ କରିଦେବା, ତାପରେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ ଫିସ୍ କରି ପାଉଡ଼ର ସବୁ ଏଡ଼୍ କରିଦେବା। କରିଦେଇ ତାକୁ ସେ ମସଲା ପାଣି ଟିକେ ଦେଇ ଦେଇକି ତାକୁ କିଛି ସମୟ ପାଇଁ ଟମାଟୋ ଟିକେ ନରମିଲା ପର୍ଯ୍ୟନ୍ତ ତାକୁ ଢଙ୍କେଇବା। ମାଛଟା ବହୁତ ଟେଷ୍ଟ ଲାଗେ। ଇଏ ପଖାଳରେ ଖାଇହେବନି, ଆଉ ଖାଲି ଗରମରେ ଝୋଳ କରି ଖାଇହେବ। ଏ ପଖାଳରେ ମାଛ ଭଜା ଟେଷ୍ଟ ନାହିଁ, ଏତେ ଛିଡ଼ିବନି, ପୁରା ଦଉଡ଼ି ଠାରୁ ଆହୁରି ଟାଣ ଏ ମାଛ। ଏବେ ଦେଖନ୍ତୁ ମୋର ସ୍କିପ୍ ହେଇଯାଇଛି, ତରକାରୀ ପ୍ରସ୍ତୁତ ହେଇଯାଇଛି, ଆଳୁ ଫାଳୁ ପରଫେକ୍ଟ ସିଝିଯାଇଛି। ଏବେ ଚାଲନ୍ତୁ ମାଛକୁ ଏଡ଼୍ କରିଦେବା। ଦେଖନ୍ତୁ କେତେ କେତେ ବଡ଼ ପିସ୍। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନ୍ୟୁ ଥିବେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ।